ଗୁଡ୍ ମର୍ଣ୍ଣିଂ ମିଠୁ, ଗୁଡ୍ ମର୍ଣ୍ଣିଂ ମିଠୁ। ମିଠୁ କ'ଣ ଖାଉଛି? ଏଇଟା ତାର ବ୍ରେକଫାଷ୍ଟ ହେଉଛି ସକାଳୁ ସକାଳୁ। ମିଠୁର ଏଇଟା ଫେଭରେଟ୍, ସବୁବେଳେ ଖାଇବ ସେଆକୁ। ବେଡ୍ ଉପରେ ବସିକି ଗୋଟେ ଗୋଟେ କେମିତି ବସିକି ଚୁବଉଛି। ମିଠୁଲୁ, ଏ ମିଠୁ, ମାମା ନା କିଛି। ମିଠୁ କାଇଁ, ମିଠୁଟା କାଟୁଛି। ମଦ ହବ ଖାଲି ତତେ, ମଦ ହବ, ମାଡ଼ ହବ ଖାଲି ତତେ, ମାଡ଼ ହବ ତ ଖାଲି, ମଦ ମଦ ଖାଲି ମଦ। ମାଡ଼ ହବ ନା? ଏଇଟା ଖାଇଦେଇଛି ଅଲରେଡ଼ି। ଏଇଗୁଡ଼ା ଖା, ଏଇଟା ଖା, ଏଇଟା ଖାଉନୁ। କ'ଣ ବସିକି ଖାଉଛି? କ'ଣ ଖାଉଛି କି ମିଟୁ? ମିଟୁ ସୂର୍ଯ୍ୟମୁଖୀ ମଞ୍ଜି ତାର ବହୁତ ପସନ୍ଦ। ଟୁକ୍ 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 କରି ଖାଇ ଚାଲିଛି।